ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ବାବର ଆଜମଙ୍କ ବଡ଼ ବୟାନ କହିଲେ ଏମିତି କଥା। କ୍ରିକେଟ୍ ପ୍ରେମୀ ଭାରତ ବନାମ ପାକିସ୍ତାନ ମୁକାବିଲା ଦେଖିବାକୁ ଚାହିଁ ରହିଛନ୍ତି। ସେମାନଙ୍କର ଏହି ଅପେକ୍ଷା ଶୀଘ୍ର ଶେଷ ହେବାକୁ ଯାଉଛି। ଅଗଷ୍ଟ 30 ତାରିଖରୁ ଆରମ୍ଭ ହେଉଥିବା ଏସିଆ କପ୍ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସେପ୍ଟେମ୍ବର 2 ତାରିଖରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ। ତେଣୁ ଦୁଇ ଦଳ ଝାଳବୁହା ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ନିକଟରେ ବିରାଟ କୋହଲି କହିଥିଲେ ଯେ ଏହି ମ୍ୟାଚ୍ର ମହଲ ଅନ୍ୟ ମୁକାବିଲାଠୁ ବହୁତ ଭିନ୍ନ ଏବଂ ଏହାକୁ ଅଣଦେଖା କରାଯାଇପାରିବ ନାହିଁ। ଅନ୍ୟପଟେ ବାବର ଆଜମ ମଧ୍ୟ ଏହି ମୁକାବିଲାକୁ ନେଇ ନିଜର ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଦୁଇ ଦେଶ ମଧ୍ୟରେ ମୁକାବିଲାକୁ ପୁରା ଦୁନିଆ ଚାହିଁ ରହିଥାଏ। ରାଜନୈତିକ ବିବାଦ କାରଣରୁ ଦୁଇ ଦଳ ମଧ୍ୟରେ ଦୀର୍ଘ ସମୟ ହେବ ଦ୍ୱିପାକ୍ଷିକ ଶୃଙ୍ଖଳା ଖେଳାଯାଇ ନାହିଁ। କେବଳ ICC ଟୁର୍ଣ୍ଣାମେଣ୍ଟରେ ଦୁଇ ଦେଶ ପରସ୍ପରକୁ ଭେଟିଥାନ୍ତି। ଅଧିନାୟକ ବାବର ଆଜମ କହିଛନ୍ତି ଭାରତ ପାକିସ୍ତାନ ମ୍ୟାଚ୍ ସର୍ବଦା ରାଇଭାଲରୀ ରହିଆସିଛି। ପୁରା ଦୁନିଆ ଏହାକୁ ଦେଖିଥାଏ, ଉପଭୋଗ କରିଥାଏ। ଦୁଇ ଦଳ ମଧ୍ୟରେ ରୋମାଞ୍ଚକର କ୍ରିକେଟ୍ ଦେଖିବାକୁ ମିଳିଥାଏ। ଏହି କାରଣରୁ କ୍ରିକେଟ୍ ପ୍ରେମୀ ଏହି ମ୍ୟାଚ୍କୁ କଦାପି ହାତ ଛଡ଼ା କରନ୍ତି ନାହିଁ। ତେଣୁ ଆମେ ମ୍ୟାଚ୍ରେ 100% ଦେଇଥାଉ ଓ ପ୍ରତ୍ୟେକ ଖେଳାଳି ନିଜର ଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ଚେଷ୍ଟା କରିଥାନ୍ତି ବୋଲି ପାକିସ୍ତାନ ଅଧିନାୟକ କହିଛନ୍ତି। ଏସିଆ କପ୍ ଅଗଷ୍ଟ 30ରୁ ଆରମ୍ଭ ହେଉଛି। ମୁଲତାନରେ ପାକିସ୍ତାନ ଓ ନେପାଳ ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯିବ। ଗ୍ରୁପ୍ ଏରେ ଭାରତ, ପାକିସ୍ତାନ, ନେପାଳ ରହିଥିବା ବେଳେ ଗ୍ରୁପ୍ ବିରେ ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ ରହିଛି। ସେପ୍ଟେମ୍ବର 17 ତାରିଖରେ ଫାଇନାଲ୍ ମ୍ୟାଚ୍ ଖେଳାଯିବ। ଏସିଆ କପ୍ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଅତିକମ୍ରେ 2 ମ୍ୟାଚ୍ ଖେଳାଯାଇପାରେ।